ହ୍ୟାଲୋ ସାଙ୍ଗମାନେ, welcome to my channel Bikash Kumar Nath active BK N 1.4 crore. ଦେଖନ୍ତୁ, ଆଜିର ଛତୁ ଚାଷ କିପରି ଭାବେ, କିଭଳି ଭାବେ ମୁଁ ଛତୁ ଚାଷରେ ସଫଳ ହୋଇଛି ଓ ନିଜ ଘରେ ଅତି ସହଜ ଭାବରେ ମୁଁ ଛତୁ ଚାଷ କରିପାରିଛି, ଆପଣମାନେ ବି କରିପାରିବେ। ଦେଖନ୍ତୁ ଏହି ଭିଡ଼ିଓରେ କିଭଳି ସୁନ୍ଦର ଭାବରେ ଛତୁ ଫୁଟିଛି। ଛତୁ ଚାଷ କରିବା ପାଇଁ ଆପଣଙ୍କୁ ସର୍ବପ୍ରଥମେ ପାଳ ଦରକାର ଏବଂ ଚୂନ ପାଣିରେ ଏହାକୁ ଗୋଟେ ରାତି ଭିଜାଇ ରଖିବେ। 8ରୁ 10 ଘଣ୍ଟା ଭିଜାଇବା ପାଇଁ କୁହାଯାଏ, କିନ୍ତୁ ମୁଁ ଗୋଟେ ରାତି ଭିଜାଇ ରଖିଥିଲି ଏବଂ ତାପରେ ଆର ଦିନ ବେଡ୍ ପ୍ରସ୍ତୁତ କରି ତା ଉପରେ ମଞ୍ଜି ପକାଇ ପାଳ ଦେଇ ବେଡ୍ ପ୍ରସ୍ତୁତ କରିଥିଲି ଓ 8ରୁ 10 ଦିନ ପର୍ଯ୍ୟନ୍ତ ତାକୁ ଜରି ଢାଙ୍କିକି ରଖିଥିଲି ଏବଂ ଜରି ତାପରେ 2 ଘଣ୍ଟା ପାଇଁ କାଢ଼ି ଦେଇଥିଲି। ଏବଂ 10ରୁ 11 ଦିନ ମଧ୍ୟରେ ଛତୁ ଫୁଟିବା ଆରମ୍ଭ ହୋଇଯାଇଥିଲା। ଦେଖନ୍ତୁ, ସୁନ୍ଦର ସୁନ୍ଦର ଛତୁ। ଏଇଟା ମୁଁ ସଫଳ ହୋଇପାରିଛି ଛତୁ ଚାଷରେ। ଆପଣ ବି ଘରେ ଅତି ସହଜ ମାତ୍ରାରେ କରି ସଫଳ ହୋଇପାରିବେ। ଏହାର ଫୁଲ୍ ପ୍ରୋସେସ୍ ଜାଣିବା ପାଇଁ ହେଲେ ପ୍ରଥମେ ପାଳକୁ କାଟିବେ, କାଟିକି 18 ଇଞ୍ଚ କାଟିକି ତାକୁ ଚୂନ ପାଣିରେ ଭିଜାଇ ରଖିବେ ଏବଂ ଯେପରି ଭାବରେ କହିଲି ମୁଁ, ଚୂନ ପାଣିରେ ଭିଜାଇ ରଖିବେ ଏବଂ ତାକୁ ଖାଦ୍ୟ ତାର ରହିବ ଚୋକଡ଼ କିମ୍ବା ବେସନ ଜଣ ବି ଦେଇପାରିବେ ଆପଣ, ଯେଉଁଟା ଦେଲେ ବି ଚଳିବ। ଏଭଳି ଭାବରେ ଛତୁ ଚାଷ କଲେ ଆପଣ ବି ସଫଳ ହୋଇପାରିବେ ଘରେ। ଏଇଟା ମୁଁ ଘରେ ଖାଇବା ପାଇଁ କରିଥିଲି ଏବଂ କିଛି ବିକ୍ରି ହେଲା। ଆପଣମାନେ ଚାହିଁଲେ ଅତି ସହଜ ମାତ୍ରାରେ ଘରେ ବି କରିପାରିବେ।